ଗୋଟିଏ ପୁଅର 26ଟି ବାପା ମା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଥିବା ସମଲେଇପଦର ଗ୍ରାମର ଜଳନ୍ଧର ପଟେଲ, ସେ ଜୀବନକୁ ଏବଂ ପରିସ୍ଥିତିକୁ ସଠିକ୍ ଭାବେ ବୁଝିପାରିଛନ୍ତି। ଜଳନ୍ଧର ନିଜ ଗାଁରେ ଜନ୍ମିଥିବା ପାର୍ବତୀଗିରିଙ୍କ ପ୍ରେରଣାରେ ଜନସେବା ପ୍ରତି ଆଗକୁ ବଢ଼ିଥିଲେ। ଖରା, ବର୍ଷା, ଶୀତରେ ଶାରୀରିକ ପରିଶ୍ରମ କରି ଫୁଲ ଚାଷରୁ ଯାହା ଆୟ କରନ୍ତି, ତାଙ୍କୁ ସେହି ପାର୍ବତୀଗିରିର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଖର୍ଚ୍ଚ କରନ୍ତି। ଜଳନ୍ଧର ଏବଂ ତାଙ୍କ ଧର୍ମପତ୍ନୀଙ୍କ ଭଲ ପାଇବା ଏବଂ ସେବା ଅନ୍ତେବାସୀଙ୍କୁ ନିଜ ପୁଅ ବୋହୂ ପରି ମନେ ହୁଏ ଏବଂ ସେମାନେ ସେଠାରେ ବେଶ୍ ଖୁସିରେ ଅଛନ୍ତି ବୋଲି କୁହନ୍ତି। ମୋର ଅସୁବିଧା, ଜଣେ ଆଣିକି ଛାଡ଼ିଲେ। ମୋର ଶାଖା ସଦର କେହି ନାହିଁ, ସେଥିଯୋଗୁଁ ଏ ଜାଗାରେ ଅଛି। ବହୁତ ସୁନ୍ଦର ଫିଲ୍ ଦେଇଛନ୍ତି। ଏଇନା ସବୁ ସୁବିଧା ମିଳୁଛି ମିଳୁଛି ଏଇନା। କପଡ଼ା ଲତା, ଖାନା ପିନା ସବୁ ସୁବିଧା ମୋତେ ମିଳୁଛି ଏଇଠି। ପାଖରେ କରିକିରି ତାଙ୍କ ସହଯୋଗ ଯୋଗେ ମୁଁ ପଡ଼ିଛି ଏଇନ, ଆହୁରି କିଛି ଅସୁବିଧା ମୋର ନାହିଁ। ବେମାର ପଡ଼ିଥିଲେ, ପାଇପ୍ ଲାଗିଥିଲା ଆଜି ଆମର ବୁଢ଼ାର। ଆମେ କଲେକ୍ଟର ଭଲ୍ କହିଦେଲେ ସେନୁ, ଆରୁ ଆମକୁ ବୁଢ଼ା ବୁଢ଼ୀକେ ଇନକେ ତାକର ଗାଡ଼ିଥି ପଠେଇଦେଲେ। ଆମର ଗୁଟେ ପୁଅ ଥିଲା ଯେ ଖରାପ ହେଇଗଲା, ଆଉ କେହି ନାଇଁ। ଭଲ୍ ଖାଇବା ପିଇବାକେ ଦଉଛନ୍ ତ, ସବୁ କରୁଛନ୍, ଡାକ୍ତର ଫାକ୍ତର ନଉଛନ୍। ଧନ୍ୟବାଦ ତାକୁ। ଯାହାଙ୍କ କେହି ନାହିଁ, ତାହାଙ୍କ ସାହାରା ପାଲଟିଛନ୍ତି ଏକ ସାଧାରଣ ଚାଷୀ ଜଳନ୍ଧର। ପାର୍ବତୀଗିରି ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାଙ୍କ ଦୈନିକ ଖର୍ଚ୍ଚ ପରିବହନ କରିବା ପାଇଁ ଆରମ୍ଭ କରିଥିଲେ ଫୁଲ ଚାଷ। କୋଲକାତାରୁ ଚାରା ଆଣି ପ୍ରଥମେ 10 ଡିସିମିଲରୁ ଆରମ୍ଭ କରିଥିଲେ ଫୁଲ ଚାଷ। କିନ୍ତୁ ଏବେ ସେ 3ରୁ 4 ଏକର ଜମିରେ ଫୁଲ ଚାଷ କରୁଛନ୍ତି ଏବଂ ବାର୍ଷିକ ଆୟ 7ରୁ 8 ଲକ୍ଷ କରୁଛନ୍ତି। ଅନେକ ଲୋକ ଆଶ୍ରମରେ ଜନ୍ମୋତ୍ସବ ଏବଂ ବିବାହ ବାର୍ଷିକ ପାଳନ କରି ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ନିଜ ସାମର୍ଥ୍ୟ ଅନୁସାରେ ଖାଦ୍ୟ ଓ ବସ୍ତ୍ର ଦାନ କରିଥାନ୍ତି। ଆଜ୍ଞା ନମସ୍କାର, ମୋର ନାଁ ଜଲନ୍ଧର ପଟେଲ। ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇପଦରର ପରିଚାଳକ ହେଁ, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଚାଷୀ ହେଁ। ଆଉ ମୁଖ୍ୟ କରି ମୋର ଜୀବିକା ଚାଷ, ଗଞ୍ଜା ଫୁଲ କର୍ସି, ଧାନ ଚାଷ କର୍ସି, ପନିପରିବା ବି କର୍ସି। ଆଜ୍ଞା, ଦୀର୍ଘ 15 ବରଷ ହେଲାନ ମୁଇଁ ଫୁଲ ଚାଷ କରିଥିଲି। ପହେଲା 10 ଡିସମିଲରୁ ଆରମ୍ଭ କରିଥିଲି। ଏହାନି ପ୍ରାୟ ପାଖାପାଖି 3 ଏକର 4 ଏକରରେ ଗଞ୍ଜା ଫୁଲ ଚାଷ କରସୁଁ। ଆଉ ଏଇଟା ଗୋଟେ ଭଲ ଲାଭକାରୀ ଫସଲ ଆଜ୍ଞା, ଭଲ 2 ପଇସା ଲାଭ ମିଲ୍ସି ଅଲଗା ଚାଷ ଅପେକ୍ଷା। ଆଜ୍ଞା, ଏଇଟା ଆମେ ତ ପହେଲା ଚାରା ଆଣସୁଁ କଲିକତାରୁ। କଲିକତାରୁ ଚାରା ଆଣିକିରି ଲଗାସୁଁ। ତାପରେ ପ୍ରଡକ୍ସନ୍ ହେଲା ପରେ ଆମେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ବିଭିନ୍ନ ଜାଗାକେ ଆମର ପଠାସୁଁ ଏଇଟା। ଆଜ୍ଞା, ପାର୍ବତୀଗିରି ବୃଦ୍ଧାଶ୍ରମ ମୁଇଁ ପୁରା ଚାଷୀ ଲୋକ ଆର୍ ନିଜସ୍ୱ ଫଣ୍ଡରୁ ଚଲାସି। ତାର୍ ସାଙ୍ଗେ ସାଙ୍ଗେ କିଛି ସମାଜରେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ କି କିଛି ରାସନ ସାମାନ ଦେସନ୍ କି କପଡ଼ା ଲତା ବି ଦେସି। ଲୋକ ଆସିକିରି ନିଜର ବାର୍ଥଡେ, ମ୍ୟାରେଜ୍ ଆନିଭର୍ସରୀ, ଶ୍ରାଦ୍ଧ ନିଜେ ଆଶ୍ରମରେ ରାନ୍ଧି ବାଢ଼ିକିରି ଆମର ଅନ୍ତେବାସୀମାନଙ୍କର ସାଙ୍ଗେ ଖାଇ ପିଇକିରି ଯାଏସନ୍। ଅନେକ ଲୋକ ଅଛନ୍, ଦେସନ୍ ବି। ବନ୍ୟକନ୍ୟା ପାର୍ବତୀଗିରି ନାଁରେ ବୃଦ୍ଧାଶ୍ରମ ଖୋଲା ହେଇଛେ। ପାର୍ବତୀଗିରି ଆମର ସମଲେଇ ବଦରର, ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛେଁ। ତାଙ୍କର ଘର ଆମର ଘର ପାଖେ ପାଖେ, ତାଙ୍କୁ ମୁଇଁ ଛୋଟ ଦିନୁ ଦେଖିଛେଁ। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକିରି ମୁଇଁ ଆଶ୍ରମ ଖୋଲିଛେଁ ଆଜ୍ଞା, ବୃଦ୍ଧାଶ୍ରମ, ଯେନ୍ମାନେ କି ସମାଜରେ ଯାହାର କି ହେଇନ ସେନ୍ତା ଲୋକକୁ ରଖ୍ସୁଁ। ଆଉ ଅନେକ କ୍ଷେତ୍ରରେ ଆଇନେ ସମାଜରେ ଆମର ବରିଷ୍ଠ ନାଗରିକମାନଙ୍କୁ ନିଜର ନାତି ନାତେନ୍ ହଉ, ପୁଅ ବୋହୂ ହଉ କିମ୍ବା ଘରର ସମ୍ପର୍କୀୟମାନେ ଘରେ ନାଇଁ ରଖବାର୍, ତାହାକୁ ପିଟା ମରା କରିକିରି ଖେଦି ନଉଛନ୍, ଅତ୍ୟାଚାର କରୁଛନ୍। ସେଥିର୍ଲାଗି ମୁଇଁ ମୋର୍ ମିସେସ୍ ଦୁଇ ଜଣ ଆମେ ଚିନ୍ତା କଲୁ ଆଉ ଜିନିଷଟା ଗୋଟେ କଲେ ଭଲ୍ ହେତା ବୋଲିକିରି, ଆଉ ଆମେ ନିଜେ କରିଛୁଁ ଆଜ୍ଞା। ଫୁଲ୍ ବରଷକୁ ଆମେ କିଛି ନାଇଁ ହେଲେ ଏବେ 7-8 ଲାଖ ଟଙ୍କାରୁ ବେଶୀ ବିକ୍ସୁଁ। ଆଉ ମୁଖ୍ୟ ଆଶ୍ରମର ମୁଖ୍ୟ ଇନକମ୍ ଆମର ଫୁଲ୍ ଚାଷ। ଫୁଲ୍ ଚାଷରେ ଯାହା ବି ଲାଭ ହେସି, ମୋର୍ ପରିବାର ବି ଚଲ୍ସନ୍, ତାର୍ ସାଙ୍ଗେ ସାଙ୍ଗେ ଆଶ୍ରମରେ ସବୁ ପଇସା ମୁଇଁ ଲଗାସି। ଆଉ ଯେତେବେଲେ ନାଇଁ ହେଇପାରିଲେ ଆଜ୍ଞା, କରଜ ବି କରସୁଁ, କେନ୍ସି ଦୁକାନ୍ନୁ ଆନ୍ସୁଁ, ଉଧାର ଆନ୍ସୁଁ, ଫେର୍ ପରେ ସେଟା ସୁଝସୁଁ। ଓ ହେନ୍ତା କାହାକେ ଟିକେ ମଗାମଗି ନାଇଁ କରୁ। ଆମକୁ ମଧ୍ୟବିତ୍ତ ଶ୍ରେଣୀର ଲୋକ୍ ଯେହେତୁ, ଆମକୁ ଟିକେ ମାଗବାର୍ ଲାଗି ଟିକେ ସଂକୋଚ ଲାଗ୍ସି। ଆମେ ଦୀପାବଲିକେ ମୁଖ୍ୟ ରେଟ୍ଟା ଦୀପାବଲିକେ ଭଲ୍ ରହେସି। ତାର୍ ସାଙ୍ଗେ ସାଙ୍ଗେ 12 ମାସ ପ୍ରାୟ ଫୁଲ୍ ବିକ୍ରି ହେସି ଆଜ୍ଞା। କେତେବେଲେ କମ୍ ରେଟ୍ ରହେସି, କେତେବେଲେ ବେଶୀ ରେଟ୍ ରହେସି, ବାକି ଆମରଟା ସବୁଦିନ ବାହାରସି। ସବୁ କାମ ଥି ମୁଇଁ ସହଯୋଗ କର୍ସି, ଫୁଲ୍ ତୁଲା ତୁଲି, ଲଟା ଘିଚା, ଉଷୋ ମାରବାରଟା। ଆଶ୍ରମର ବାବା ବଡ଼ି ତାକର ସବୁ କାମ କରି ଲାଗ୍ସି। ଯେବେ ଭୋଜି ଭାତ ହେସି, ରନ୍ଧା ବଢ଼ା, ଛନା ଛୁନି ଯେନ୍ ବାବା ବଡ଼ି ମରିଗଲେ ବୋହି ବି ଲାଗ୍ସି। ତାକର୍ କାମ୍କେ ନେଇକରି ମୁଇଁ ବହୁତ ଗର୍ବିତ। ଡାକ୍ତରଖାନା ନେବାର୍ଟା, ସେନ ଯେତେ ଭିଡ଼ କାମ ହେବା, ରନ୍ଧା ବଢ଼ା ଆମର୍ ସେ ରାନ୍ଧନୀର୍ ସାଙ୍ଗେ ସବୁ ସହଯୋଗ କରି ଲାଗ୍ସି। ବାବା ବଡ଼ି ମରିଗଲେ ବି ଡାକ୍ତରଖାନା ନେମୁ, ମରିଗଲେ ତୁପି ଲାଗ୍ସି ବୋହିକରି।